ଧନ୍ୟବାଦ ଦର୍ଶକ ବନ୍ଧୁ। କେବି ମ୍ୟୁଜିକ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭଲ ଜିନିଷ ମଧ୍ୟ ଦେଖନ୍ତୁ ଏବଂ ଯାତ୍ରା ସମ୍ବନ୍ଧିତ ଭଲ ଭଲ ନୂଆ ଖବର ମଧ୍ୟ ପାଆନ୍ତୁ। ତମ ନାଁ? ଶ୍ରାବଣୀ। ଶ୍ରାବଣ। ହେଲେ ଏଇ ନାଁ ସହିତ ମୋର କିଛି ପରିଚୟ ଥିଲା ପରି ଲାଗୁଛି। ମତେ ଠିକ୍ ସେ ମନେ ପଡୁନି। ବାବୁ। କୋଉ ଶ୍ରାବଣୀ ତମ? ଆପଣ ହେଉଛନ୍ତି ଏଇ ସହରର ଡେପୁଟି କଲେକ୍ଟର। କେତେ ବଡ଼ ଲୋକ, କେତେ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ। ପ୍ରତିଦିନ କେତେ ଲୋକ ଆସୁଥିବେ ଆଉ ଯାଉଥିବେ। ସେମାନଙ୍କ ଭିତରୁ ଏ ନାଁଟା ଆଉ କାହାର ହେଇଥିବ। ଏଥିରେ ମନ ପଡ଼ିବା ନ ପଡ଼ିବାର କ'ଣ ଅଛି? ଆଚ୍ଛା, ତମ ଘର? କୋଣାର୍କରେ ଦୀର୍ଘ ବର୍ଷର ଅଭିନୟ ଜାରି ରଖିଥିଲେ। ତାପରେ ଆମେ ଦେଖୁଛୁ ବିନୋଦ ନାଥ ବାରମ୍ବାର ପାର୍ଟି ପରିବର୍ତ୍ତନ କରୁଛନ୍ତି। କାରଣ କ'ଣ? ନମସ୍କାର ଦର୍ଶକ ବନ୍ଧୁ। ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଏ ପ୍ରଶ୍ନ ପଚାରିବାର କାରଣ ହେଉଛି, ନିଜକୁ ସେଟଲମେଣ୍ଟ, ପ୍ରଥମେ ନିଜର ମାନସିକ ଶାନ୍ତି ରହିବା ଦରକାର। ଯେଉଁଠି ପ୍ରଡ଼କ୍ସନ୍ କରିବା, ସେଠି ମାନସିକ ଶାନ୍ତି ରହିବା ଦରକାର। ଆଉ ମାନେ ଟିମ୍ର କୋଅପରେଟ୍ ଦରକାର, ମାଲିକ ମ୍ୟାନେଜରମାନଙ୍କର ସହାୟତା ଦରକାର। ସବୁ ଭଲ ହେଲେ ପ୍ରଡ଼କ୍ସନ୍ଟା ଭଲ ହୁଏ। ଆଚ୍ଛା, ମୁଁ ଯେତେବେଳେ କୋଣାର୍କ ଛାଡ଼ିଲି, ମୋର ପର୍ସନାଲ୍ କାରଣ ପାଇଁ କୋଣାର୍କ ଛାଡ଼ିଥିଲି। ତା ମାନେ ସେଇଆ ନୁହେଁ। କର୍ମ ହିଁ ଭଗବାନ। ଯେଉଁଠି ଆପଣ କର୍ମ ଜାଣିଥିବେ, କର୍ମ କରିବେ, ତାର ଜୟ ହେବ। ତେଣୁକରି ମୁଁ ଜାଣେ, ବର୍ତ୍ତମାନ ପାର୍ଟି ପରିବର୍ତ୍ତନ କଲେ ନୂଆ ନୂଆ ଟିମ୍ ପାଇବେ, ନୂଆ ନୂଆ ମାଲିକ ପାଇବେ। ଆମମାନଙ୍କୁ ଯେଉଁମାନେ ବି ଚାହୁଁଛନ୍ତି ନେବା ପାଇଁ, ସେମାନେ ସୁଯୋଗ ପାଇବେ। ନୂଆ ଟିମ୍ ଗୋଟେ ଆସିବ, ନୂଆ ପ୍ରକାର ଜିନିଷ ଗୋଟେ ହେବ, ଯାତ୍ରା ଗୋଟେ ପରିବର୍ତ୍ତନ ହେବ, ଆଭାସ ମିଳିବ। ଏମିତି ଗୋଟେ ପ୍ଲାଟଫର୍ମ ଦରକାର। ତ ସେଇଥିପାଇଁ ହୁଏତ ପାର୍ଟି ପରିବର୍ତ୍ତନ କରିବାର ରହୁଛି ଆଶା, ନହେଲେ ଆଉ ସେମିତି କିଛି ନାହିଁ, ରିଜିନ୍ ନାହିଁ। ବିନୋଦ ଭାଇ, ଯାତ୍ରାରେ ଏତେ ବର୍ଷ ହେଲା ପରେ ଆପଣ ଯଥେଷ୍ଟ ସମ୍ମାନ ପାଇଛନ୍ତି, ସବୁ ହେଇଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଆପଣ ଟିକେ ମନ କଷ୍ଟରେ ଅଛନ୍ତି, ମନ ଦୁଃଖରେ ଅଛନ୍ତି। କାରଣ କୁହନ୍ତୁ। ହଁ, ମନ ଦୁଃଖ କ'ଣ? ମନ ଯାହା ଚାହେଁ, ଇଚ୍ଛା ଯାହା ହୁଏ, ସେମିତି କିଛି ପରିବେଶ ପରିସ୍ଥିତି ନ ମିଳିଲେ ମନ ତ ଦୁଃଖ ହୁଏ। ସେମିତି ଆମେ ତ କର୍ମ କରି ଚାଲିବା, ତା ମାନେ ସେଇଆ ନୁହେଁ। ମାନେ ଟିମ୍ ୱାର୍କ ଉପରେ ସବୁ କିଛି ଡିପେଣ୍ଡ କରେ। ତେଣୁ ଟିମ୍ ହେଉଛି ବଡ଼ ହେଲା। ତେଣୁ ତା ସହିତ ନାଟକ ଗୁଚ୍ଛ, ନାଟକର ଇଏ, ଆଗରୁ ଯାହା ସବୁ ନାଟକ ଥିଲା, ଏବେକାର ନାଟକ ଭିତରେ ବହୁତ ଷ୍ଟୋରିର ମାନେ କିଛି ତାରତମ୍ୟ ରହୁଛି। ସମୟର ବ୍ୟବଧାନ ମଧ୍ୟ କମିଯାଉଛି। ସବୁକିଛି ହେଇକି ନାଟକର ଇଏ କମିଛି। ତା ମାନେ ସେଇଆ ନୁହେଁ। ଗୋଟେ ପୁଣି ଗୋଟେ ନିଶ୍ଚୟ ପରିବର୍ତ୍ତନ ଆସିବ। ପୁଣି ଭଲ ଭଲ ନାଟକ ଆପଣମାନେ ପାଇବେ। ହଁ, ଯେଉଁ ଉତ୍ଥାନ ପତନ ଥାଏ, ତ ସେମିତି କିଛି ମୋତେ ଲାଗୁଛି ଷ୍ଟୋରିର କିଛି ପତନ ଘଟିଛି। ନିଶ୍ଚୟ ପୁଣି ଉତ୍ଥାନ ହେବ, ପୁଣି ନୂଆ ମୋଡ଼ର ହେବ, ପୁଣି ନୂଆ ଆମେ ହସି ଉଠିବା, ପୁଣି ନୂଆ ଚକମା କିଛି ଆପଣ ନିଶ୍ଚୟ ପାଇବେ। ଆପଣ ଜାଣନ୍ତୁ, 100% ଯାହା ମନ ଭିତରେ ଅଛି, ଆପଣମାନଙ୍କୁ ଏଯାବତ ମଧ୍ୟ କିଛି ଦିଆ ହେଇପାରି ନାହିଁ, ଗଚ୍ଛିତ ରହିଛି। ତା ମାନେ ସବୁଦିନ ସବୁ ସମୟ ସମାନ ନୁହେଁ। ଟାଇମ୍ ମଷ୍ଟ କମ୍। ବିନୋଦ ନାଥ, ବହୁତ ଚରିତ୍ର ଦେଖି ଆସିଛୁ। ସିନ୍ଦୁରକ ସମୀକରଣଠୁ ଆରମ୍ଭ କରି ଦୁଃଖଦାୟକ ମନ୍ଦିର ସୁଗମ ଦାସ, ଜଙ୍ଗଲ ଦାସ ବୀରାପାନ ଚେଚେୟା, ସବୁ ପ୍ରକାର ଅଭିନୟ ଆପଣ ମାନେ ଅଭିନୟରେ ନିପୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବର୍ତ୍ତମାନ ଏ ଯେଉଁ ଚରିତ୍ର ପାଇଛନ୍ତି ସୂର୍ଯ୍ୟ ମନ୍ଦିରରେ, ଆପଣଙ୍କୁ କେଉଁ ଚରିତ୍ର ଭଲ ଲାଗୁଛି, କେଉଁ ନାଟକ? ହଁ, ଚରିତ୍ର ତ ଭଲ ଭଲ ନାଟକ ଏଠି ଅଛି। ତ ଆପଣମାନ ସୂର୍ଯ୍ୟ ମନ୍ଦିର ନାଟକ ଛଡ଼ା ବଢ଼ିଆ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ଯେଉଁଟାକି ଆପଣ ମାୟାବିନୀ ମୌସୁମୀ, ଝିଅ ଶାଶୁଘର, ଏଥିରେ ତିନିଟା ନାଟକ ତ ତିନି ପ୍ରକାର ହେଇ ରହିଛି। ତିନିଟା ଷ୍ଟାଇଲର ନାଟକ ଆପଣଙ୍କୁ ତିନି ପ୍ରକାର ଲାଗିବ। ଆଉ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର ଆପଣଙ୍କୁ ତ ବେଶୀ ଭଲ ଲାଗିବ, କାହିଁକିନା ଆପଣ ଯେଉଁ ଜିନିଷ ଚାହାନ୍ତି, ଯେଉଁ ଛାଣ୍ଟ ଚାହାନ୍ତି, ଯେଉଁ ଆକ୍ସନ୍ ଚାହାନ୍ତି, ଯେଉଁ ଡାଇଲଗ୍ ଚାହାନ୍ତି, ବୋଧେ ସେଇ ଟାଇପ୍ର ଟୋଟାଲ୍ ପରିପୂର୍ଣ୍ଣ ହୋଇଛି ସେ ନାଟକ। ଆପଣ ଦିଲ ଖୁସି ହେଇଯିବେ। ଛୋଟିଆ ସଂଳାପଟିଏ ଆଜି ନାଟକର ମାୟାବିନୀ ମୌସୁମୀ। ହୃଦୟ, ହୃଦୟ କେଉଁଠି ଅଛି ଯେ ମୁଁ ହୃଦୟ ଦେଇ ବିଚାର କରିବି? ହୃଦୟ ତ ଆଜି ଯନ୍ତ୍ରଣାର ଜୁଇରେ ଜଳୁଛି। ଗୋଟେ ଜଳୁଥିବା ହୃଦୟ କ'ଣ କ'ଣ ବିଚାର କରିପାରେ? ନା ଅଛି ମୋ ପାଖରେ ହୃଦୟ, ନା ଅଛି ମଣିଷତ୍ୱ। ମୁଁ ତ ଆଜି ଚାଲୁଥିବା, ବୁଲୁଥିବା, କଥା କହୁଥିବା ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ଆଉ ତମେ, ଛେ ଛେ। ଧନ୍ୟବାଦ।